ଜୟ ଜଗନ୍ନାଥ। ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସନାତନ ହିନ୍ଦୁ ଧର୍ମରେ ଆମେ ଦେବାଦେବୀଙ୍କୁ ବିଭିନ୍ନ ଉପଚାର ଦ୍ୱାରା ପୂଜା କରିଥାଉ। ସେଥିମଧ୍ୟରୁ ପଞ୍ଚ ଉପଚାର, 10 ଉପଚାର, 16 ଉପଚାର, ଏକବିଂଶତି ଉପଚାର, ତ୍ରିଂଶ ଉପଚାର, ରାଜ ଉପଚାର ଏବଂ ମାନସ ଉପଚାର ପୂଜା କରାଯାଇଥାଏ। ଆମେ ସାଧାରଣତଃ ଘରେ ଛୋଟ ପୂଜାଟିଏ କରିଥାନ୍ତି ବା ଅଳ୍ପ ସମୟ ମଧ୍ୟରେ ଯେଉଁ ପୂଜା କରିଥାନ୍ତି, ସେଇଟା ହେଉଛି ପଞ୍ଚ ଉପଚାର। ପଞ୍ଚ ଉପଚାରରେ ବେଶୀ ସମୟ ଦରକାର ହୁଏନି କି ବେଶୀ ଜିନିଷର ମଧ୍ୟ ଆବଶ୍ୟକ ପଡ଼ିନଥାଏ। କେବଳ ପାଞ୍ଚଟି ଜିନିଷକୁ ନେଇ ଆମ ପଞ୍ଚ ଉପଚାର ପୂଜା କରିଥାନ୍ତି। ତାହେଲେ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏହି ପଞ୍ଚ ଉପଚାର କ'ଣ ଏବଂ ଏହାର ପୂଜା ବିଧି ବିଷୟରେ ଆପଣମାନଙ୍କ ସହିତ କିଛି ସେୟାର କରିବି। ତାହେଲେ ଆସନ୍ତୁ ଜାଣିବା ଏହି ପଞ୍ଚ ଉପଚାର ପୂଜାର ବିଧି। ତାହେଲେ ପଞ୍ଚ ଉପଚାର କହିଲେ ଆମର ଯେଉଁ ପାଞ୍ଚଟି ଜିନିଷ, ସେଇଟା ହେଲା ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ପ୍ରଥମ ଉପଚାର ହେଲା ଗନ୍ଧ ବା ଚନ୍ଦନ। ତାହେଲେ ପ୍ରଥମ ଉପଚାର କରିବା ପୂର୍ବରୁ ଆପଣ ଦେବାଦେବୀଙ୍କୁ ସ୍ନାନ କରାଇବେ। ଯଦି ମୂର୍ତ୍ତି ରଖିଥାନ୍ତି, ତାହେଲେ ଆପଣ ସ୍ନାନ କରାଇଦେବେ, ଗଙ୍ଗା ଜଳରେ ହେଉ ବା କଞ୍ଚା କ୍ଷୀରରେ ହେଉ। ଯଦି ଆପଣଙ୍କର ଫଟୋ ରଖିଛନ୍ତି, ତାହେଲେ କୁଶ, ଫୁଲ ବା ଦୁବରେ ଆପଣ ସ୍ନାନ କରାଇବେ। ଯଦି ମନ୍ତ୍ର ଜାଣିଛନ୍ତି, ତାହେଲେ ମନ୍ତ୍ର ପଢ଼ିକି ସ୍ନାନ କରାଇବେ, ନହେଲେ ଏମିତି ଖାଲି ଦୁବ, ଫୁଲ ବା କୁଶରେ ସ୍ନାନ କରାଇବେ। ତାପରେ ଚନ୍ଦନର ଲେପ ଦେବେ। ଚନ୍ଦନର ଲେପ ଦେଇ ସାରିକି ଆପଣ ହଳଦୀ, କୁଙ୍କୁମ, ସିନ୍ଦୁର ଆଦି ମଧ୍ୟ ଅର୍ପଣ କରିବେ। କିନ୍ତୁ ସବୁ ଦେବାଦେବୀଙ୍କୁ ହଳଦୀ, କୁଙ୍କୁମ, ସିନ୍ଦୁର ଅର୍ପଣ କରାଯାଏ ନାହିଁ। ଯେଉଁ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ, କେବଳ ସେହି ଦେବାଦେବୀଙ୍କୁ ଅର୍ପଣ କରିବେ। ତାପରେ ଦ୍ୱିତୀୟ ଉପଚାର ଆସିଲା ଫୁଲ। ଫୁଲ ଠାକୁରଙ୍କୁ ଅର୍ପଣ କରିବା ପୂର୍ବରୁ ପତ୍ର ଅର୍ପଣ କରିବେ, ଯେମିତିକି ଶିବଙ୍କୁ ବେଲପତ୍ର, ଗଣେଶ ଭଗବାନଙ୍କୁ ଦୁବ ଏବଂ ଶାଳଗ୍ରାମ ବା ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିବେ। ପତ୍ର ଅର୍ପଣ କରିସାରିଲା ପରେ ଫୁଲ ଆପଣ ଅର୍ପଣ କରିବେ। ଯେଉଁ ଦେବତାଙ୍କୁ ଯେଉଁ ଫୁଲ ଲାଗି ହୁଏ, ସେଇ ଫୁଲ ଆପଣ ଅର୍ପଣ କରିବେ। ତୃତୀୟ ଉପଚାର ହେଲା ଆମର ଧୂପ। ଧୂପ ସବୁବେଳେ ଆପଣ ଅର୍ପଣ କରିବେ, କେବେ ହେଲେ ଅଗରବତୀ ଅର୍ପଣ କରିବେ ନାହିଁ। ତାହେଲେ ଧୂପ ଆପଣ ତିନି ଥର ବୁଲେଇବେ ବା ହାତରେ ଘଣ୍ଟି ଧରିକି ଘଣ୍ଟି ବଜେଇବେ ଏବଂ ଧୂପକୁ ତିନି ଥର ବୁଲେଇବେ। ତାପରେ ଆମର ଚତୁର୍ଥ ଉପଚାରରେ ଆସିଲା ଦୀପ। ଆପଣ ନିଜର ସାମର୍ଥ୍ୟ ଅନୁସାରେ ଘିଅ ଦୀପ ଜାଳିପାରନ୍ତି ବା ତେଲର ଦୀପ ମଧ୍ୟ ଜାଳିପାରନ୍ତି। ସେଇ ଦୀପ ମଧ୍ୟ ଆପଣ ତିନି ଥର ବୁଲେଇବେ, ବାଁ ହାତରେ ଘଣ୍ଟିଟି ବଜେଇବେ। ତାପରେ ଆମର ପଞ୍ଚମ ଉପଚାର ଆସିଲା ନୈବେଦ୍ୟ। ନୈବେଦ୍ୟର ଅର୍ଥ ହେଲା ଭୋଗ ବା ଭୋଜନ। ଠାକୁରଙ୍କୁ ଆପଣ ଯାହା ଆପଣଙ୍କ ସାମର୍ଥ୍ୟ ଅନୁସାରେ ଭୋଗ ଅର୍ପଣ କରିପାରିବେ। ଫଳମୂଳ ହେଉ ବା କଞ୍ଚା କ୍ଷୀରି, ମିଶ୍ରି, ଯାହା ବି ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆପଣ ଭୋଗ ବା ନୈବେଦ୍ୟ ଅର୍ପଣ କରିପାରିବେ। ଆଉ ନୈବେଦ୍ୟ ଅର୍ପଣ କଲାବେଳେ ବା ଭୋଗ ଅର୍ପଣ କଲାବେଳେ ଆପଣଙ୍କ ମନ ଭିତରେ ଏମିତି ଭାବ ରଖିବେ ଯେ ପ୍ରଭୁ ସ୍ୱୀକାର କରୁଛନ୍ତି ବୋଲି। ତାପରେ ଆପଣ ଆଳତି କରିବେ ଏବଂ ତାପରେ ଆପଣ ପ୍ରାର୍ଥନା କରିପାରିବେ। ଆଉ ସେଇ ଭୋଗକୁ ଆପଣ ପରିବାରରେ ସମସ୍ତେ ଗ୍ରହଣ କରିବେ। ଆପଣ ବି ଗ୍ରହଣ କରିବେ ବା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବାଣ୍ଟି ପାରିବେ। ଆଉ ଗୋଟେ କଥା ହେଲା ଆମର, ଯେତେବେଳେ ଆପଣ ଚନ୍ଦନ ଅର୍ପଣ କରିବେ ବା ଗନ୍ଧ ଅର୍ପଣ କରିବେ, ଆପଣ କହିବେ "ଚନ୍ଦନମ ସମର୍ପୟାମି" ବା "ଗନ୍ଧମ ସମର୍ପୟାମି" ଅଥବା "ଚନ୍ଦନମ ବିଲେପୟାମି"। ସେହିପରି ପୁଷ୍ପ ଯେତେବେଳେ ଅର୍ପଣ କରିବେ, "ପୁଷ୍ପମ ସମର୍ପୟାମି" ବୋଲି କହିବେ। ସେହିପରି ଧୂପ ଅର୍ପଣ କଲାବେଳେ "ଧୂପମ ଆଘ୍ରାପୟାମି" ବା "ଧୂପମ ସମର୍ପୟାମି" ବୋଲି କହିବେ। ଦୀପ ସେମିତି ଅର୍ପଣ କଲାବେଳେ "ଦୀପମ ଦର୍ଶୟାମି" ବା "ଦୀପମ ସମର୍ପୟାମି" ବୋଲି କହିବେ। ନୈବେଦ୍ୟ ବା ଭୋଗ ଅର୍ପଣ କଲାବେଳେ "ନୈବେଦ୍ୟ ସମର୍ପୟାମି" ବା "ନୈବେଦ୍ୟ ନିବେଦୟାମି" ବୋଲି କହିବେ। ଆପଣ ଯଦି ମନ୍ଦିର ଯାଉଛନ୍ତି, ତାହେଲେ ଏହି ପଞ୍ଚ ଉପଚାର ପୂଜାରେ ମଧ୍ୟ ଆପଣ ମନ୍ଦିରରେ ଦୂରରୁ ଥାଇକି ପୂଜା କରିପାରିବେ ଆଉ ତାପରେ ମନ୍ଦିର ପରିକ୍ରମା କରିକି କିଛି ସମୟ ସେଠାରେ ବସିକି ଆସିପାରିବେ। ତାହେଲେ ଇଏ ତ ଥିଲା ଆଜି ପଞ୍ଚ ଉପଚାରକୁ ନେଇ ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।